କେମିତି ଦେଖା ଯାଉଛି? ବଡ ମହାଦେବ ଗଡରେଜ ଭିତରକୁ ଫଟାସ କରି ଯାଇଥିଲ ବୋଉ। କିଏ ଯଦି ଦେଖିଦବ ଲକ୍ଷ୍ମୀ ଆସୁ ଆସୁ ଛୁଟିଯିବ। ସେ ଅଧ ପଇସା ଚା ନେଇକି ଆସୁଛି, ସେଇଟା ମତେ ଦେଇଦେ। ଚୋରି କରିବି ମୁଁ ଧାନ ଦେବି ତତେ, ବୁଝିଲୁ ବୋଉ? ତୁ ସିନା ଓଲ୍ଡ ମଡେଲର କିନ୍ତୁ ଦିମାଗ ଆଧୁନିକ ମଡେଲର ବୋଉ। ଏଠି ଆଇଲା ଏ ବୋଉ, ତୁ ଡାକୁଥିଲୁ କଣ? ମାଇକିନିଆ ସେବା ସରିଲା? ନାଇଁ ବୋ, ସରିଲା କୁଆଡୁ? ବାବୁ ଚା ଜଳଖିଆ ଦେଇକି ଆସନ୍ତି, ତାପରେ ଗଲେ ତାଙ୍କୁ ଗାଧେଇ ଦେବେ, ତାଙ୍କ ଲୁଗା ସଫା କରିଦେବେ, ଏମିତି ଆହୁରି କେତେ କାମ ବାକି ଅଛି ନା ସରିଗଲା। ଆରେ ତୁ ଏମିତି କଣ କହୁଛୁ? କଣ କରିବାକୁ ତୋତେ ଟିକେ ଖରାପ ଲାଗୁନି? ଘରେ ରୋଗିଣା ମଣିଷ ତା ପ୍ରତି ତ କାହାର ଟିକେ ଆନ୍ତରିକତା ନାହିଁ। ଏବେ ପୁଣି ତୁ ଉପବାସ କରୁଛୁ। ମଲା ଆଉ କାହାର ଆନ୍ତରିକତା କାହିଁକି କରିବ ବା? ତୋ ମାଇକିନା ପାଇଁ ତୋର ଆନ୍ତରିକତା କରି ପଡୁ, ବୁଝିଲୁ? ତୋର ତ ଲାଜ ସରମ ନାହିଁ, ସେଇଟାতে ବି ଲାଜ ସରମ ନାହିଁ। ତୁ ଯେମିତି ମାଇକିନା ସେବା କରୁଛୁ, ଏ ଗାଁ ସାଇ ପଡ଼ିଶା ଯେମିତି ମତେ ଥଟ୍ଟା ପରିହାସ କରୁଛନ୍ତି, ବିଷ ଖାଇଦେବାକୁ ଇଚ୍ଛା ହଉଛି। କଣ ସାଇ ପଡିଶା ସେମିତି କହିବେ ନା ବୋଉ? ସାଇ ପଡିଶା ସେମିତି କହିବେ? ସେମାନଙ୍କ କଥାକୁ ଯଦି ଆମେ ମାନେ ଧରି ବସିବା ତାହେଲେ ଆମ ଘର ଭିତରେ କଳହ ସୃଷ୍ଟି ହେବ। ନା ତୁ ଦିନ ରାତି ସେମାନେ ଆମେ ଡାକିକି ମୁରୁକି ମୁରୁକି ହସୁଥିବେ। ଏ ବୋଉ, କଫି କଫିକା ତୋ ମୁଣ୍ଡଟା ପ୍ରବଳ ଖରାପ ହେଇଛି। ଆଉ ମୁଁ ଟିକେ ଚା ଟିକେ ଦେଇଦେ, ମୁଣ୍ଡଟା ଥଣ୍ଡା ହେଇଛି। ନାଲି ଚା ଆଣିଥିବ ଲୋ, ନାଲି ଚା ଦେଖ। ଆରେ ବଢିଆ ଚା ଅଛି, ପିଇ ଦେ। नाली जाना हम बोले जा देख पी के देख कौन लाଗୁଛି। रोजगार नहीं बोली तो मुंबई मारे तो रोजगार घरे गोरु गाई परी खटुची काम कर अवहेला अरे तू मत जहाँ कहूँ मु हसी हसी सहीजी मो राधा की कहूँ जमार सही पारुनी कहीं सही पारू। अरे राधा को कहली कहीं सही पारू। अरे कहीं डॉक्टर बाधुथिबा कहीं बाधुथिबा हेडी पुओ सेटा आउ केते दिन बंचिबो बुझिलु? ता सेवा बंद करी केमिति सब सत्कार करबो पाउस काठ जोगड़ा को मरिबा सेटा मरिबा रे। ए काई गोडा बहु चित्कार करतु से सबटा कथा न पड़ी जा बड़ काम करबो जा।
ଖାଲି ଝାଡ଼ି ପଡୁଛି ଆଉ ସେମାନେ କିଛି ଭୁଲ କରୁନାହାନ୍ତି ମୋର ପତିର ଜୀବନ ତାର ମାରିରେ ମୋ ଘର ତଳ ସରିଛି ଯଦି ମୋ ବଞ୍ଚେଇବେ କାହିଁକି ମୋ ଚୋରି ଲାଗିଛ ହଁ ବିଲେ ମୁଁ ଯାଇକି ଭୋକ ହେଲାଣି ଖାଇକି ଆସିବା তুমি একা কইকি মরিব ଦେଖିଏ আগা মে ଦି জন লোক সাইকেল ଚାରିଟା মরি যাবা চলো বিজয় মোহন এটা আগুড়ে পকেলু বুঝাই বঞ্চি যাও যাও আরে যোউ বড় বহু বলা বড় পিন্ডা বাঁধব বান্দা জিবি কবাটে বাক্ত নাই সেମାନଙ୍କ ପିଣ୍ଡ ମସ୍ତିରେ ସହଯୋଗ କରିବି ହେ ମୋହନ ଆରେ ତୁ କଥା କହିପାରୁଛୁ କେମିତି ଆରେ ଆବଶ୍ୟକ ପଡ଼ିଲେ ମୋ ବୋଉକୁ ଭଲ କରିବା ପାଇଁ ମୁଁ ଭଗବାନ ହକତ କରିଛି ଦିନେ ବାପ ଘର ଏରୁଣ୍ଡିଟେ ଏ ଘରକୁ ବୋଉ ହେଇ ଆସିଥିଲି তুমি এমনি কোন পাগড়ি কে পরিব পিজাউছো সাত কলস আঠ দীপ হবনে কু সাকি রকি তুমি পুরো মতে কথা দেই আমি তুহে জীবা একটি হউ মরি বাবি একটি ভূত তোমাকে ঠকে দেলে মা আজি কেমিতি অনাবটে হাত ছাড়ি ছাড়ি যাবা বচিছ কেমিতি বচিছ তুমি ভূত তোমাকে ঠকে দেলে এ তুমি জীবন রাস্তায় ঠকে গেলো এই সঙ্গ সরিতে আরে তুমি বিধি কোন কହୁছো এই মোহন কেবল রাধার রাধা ব্যতীত সে আর কাউরে পারিবনি না এতে সময় কো রাতে ছিলে না দাদা বাজির পুরো বয়স ঘরটা নেবে সরেছি হায় রে মোহন ଏ ପୋଡ଼ା ବହି ରାଧା ଖେଳିକି କହୁଛି ସିଏ ଆଉ କେତେ ଦିନ ବଞ୍ଚିବ ତୁ ଯା ତାକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆସିବୁ ତୋ ପାଇଁ କଣ ଭଲ ଝୁଅ ଅଭାବ ହେବେ ଗୋଟେ ଭଲ ଝୁଅ ଆଉ ଭଲ ଯୌତୁକ ମିଳିବ ବା କଣ ସବୁବେଳେ ଟଙ୍କା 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 ଛଡା ତମେ ଆଉ କିଛି ଶିଖିଲନି ମଲା ତମେ କଣ ସେଥିରୁ ଭାଗ ନେଇ ଛାଡ଼ିଦବ ଏଇଥିପାଇଁ ମୁଁ ଚିନ୍ତା କରିଛି ତମେ ତ ବୁଢୀ ହେଇଗଲଣି ପାନ ଖାଇ ଖାଇ ତମ ପାଟିରୁ ଦୁର୍ଗନ୍ଧ ବାହାରିଲାଣି ତମକୁ ତମ ବାପ ଘରେ ଛାଡ଼ି ଦେଇ ମୋ ଦ୍ୱିତୀୟ ମ୍ୟାରେଜ କରିବି ଏମିତିରେ ତମ ଠାରୁ କମ୍ ବୟସର ଝିଅ ମତେ ଅତି ସହଜରେ ମିଳିଯିବେ କାହିଁକି ଜାଣିଛ କାହିଁକି ଏବେ ବି ମୁଁ 22,000 ଟଙ୍କା ପେନସନ ପାଉଛି ମଲା ମୁଁ କଣ ଅସୁନ୍ଦରୀ ହେଇଛି କା ଭଳିଆ ରୋଗୀଣା ବା ଆରେ ତମକୁ ଅସୁନ୍ଦରୀ କିଏ କହିବ କେହି କହିବ ଏ ବୁଢୀ ବୟସରେ ଓଠରେ ଲିପଷ୍ଟିକ ମାରି ତମେ ଯେମିତି ବେଳିକି ଛାଟୁଛ ଏଇଠି ବା କଣ ତମେ ତ ସତେ 16 ବୟସୀ ତ ଏଇଠି ତମ ମନରେ ଏମିତି ଅଛି ରେ ଏକା ତମେ କଣ ବା ଏ ଗାଁ ସାଇ ପଇସା ବଲ କହୁଛନ୍ତି ଛି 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 ଆରେ ଦାଦା ସାନ ସବୁ ପଡ଼ିକି ଖାଇସାରିଲ ଘରେ ଦି ଦିଟା ଭେଣ୍ଡିଆ ପୁଅ ସେଥିରେ ମୋର ଷ୍ଟାଇଲ କି ଦେଖ ଖାଲି କଣ ସେତିକି ଆଉ କଣ ଯେତେ ଯାହା କହିଲେ ବି ସାବତ ମାର ରୋଗଟା ଜମା ଭଲ ହଉ ହେଇଟି ଅନେଇଲ ଅନେଇଛି ତୁ ଭରା ଝିଅ କୁତରା ଭଲରେ ହେଲେ ମଙ୍ଗଳା ଆଉ ରାଗି ଗଲେ କରିଦେବି ଠିଆ ଲଙ୍ଗଳା ବୁଝିଲ ବାପା ବୁଢା ହେଲଣି
ତମ ମୁଣ୍ଡର ଶିରା ପ୍ରଶିରା ବୋଧେ ହ୍ୟାଙ୍ଗିଂ ହେଇଗଲାଣି, ସେଇଥିପାଇଁ ବୋଧେ ତମ ମୁଣ୍ଡ ଆଉ କାମ ଦଉନି। ହଉ ଦେଖିବ ତମେ ହାଫ୍ ଡେଟ୍ ବୋଟକୁ ତମ ପାଖରେ କେତେ ଦିନ ସାଇତି ରଖିବ। আসছি, গুড বাই। আরে বতাসକୁ ଡରି ଯିବାଟା ମଣିଷର ଉଚିତ ନୁହଁରେ। ତାକୁ ସାମ୍ନା କଲେ ସବୁ ସମସ୍ୟାର ସମାଧାନ। ଆଉ ଯଦି ବିଚଳିତ ହୋଇ କିଛି ଭୁଲ ନିଷ୍ପତ୍ତି ନେଇଛ, ତାହେଲେ ଜୀବନ ସାରା ଅନୁତାପ ନିଆଁରେ ଜଳିବାକୁ ପଡ଼ିବ। ହେ ମୋହନ, ବରଂ ତୁ ଚିନ୍ତା କର, ବହୁର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା କୁଆଡ଼ୁ ଆସିବ। ଭଲ ଭାବରେ ଚିନ୍ତା କରେ ମୋହନ, ଭଲ ଭାବରେ ତୁ ଚିନ୍ତା କର। তুমি করে একা কাঁদছো, তোমাকে ছেড়ে মুখ করা যায় মানে মুখ করা কাঁদনি। হে রাধা, ମୁଁ କାନ୍ଦୁନି ରାଧା, ମୁଁ କାନ୍ଦୁନି। ବରଂ ନିଜକୁ ନିଜେ ଧିକାର କରୁଛି। ଗୋଟେ ଏମିତି ଅଯୋଗ୍ୟ ସ୍ୱାମୀ ଯେ ଏଇଟାକୁ ଭଲ କରିବା ପାଇଁ କେଇଟା ଟଙ୍କା ବି ଯୋଗାଡ଼ କରିପାରୁନି। 4 ଲକ୍ଷ ଟଙ୍କା କଣ ପାଖରେ ପଡିଛି, ଏମିତି ଯୋଗାଡ଼ କରିବା ଅସମ୍ଭବ। ବରଂ ଚାଲ ମୁଁ ଯେତେ ଦିନ ବଞ୍ଚିବି ମୋତେ ଟିକେ ଖୁସିରେ ବଞ୍ଚିବାକୁ ଦିଅ। ରାଧା, ମନେ ପକେଇଲ ସେଦିନର କଥା। ତମେ ନଈ କୂଳରେ ବସି ମୋ ବାଟକୁ ଚାହିଁ ବଂଶୀ ବଜାଉଥା, ଆଉ ତମ ବଂଶୀ ସ୍ୱର ଶୁଣି ମୁଁ ପୁରା ପାଗେଳି ହେଇଯାଉଥାଏ। ଆଉ ପାଗେଳି ପାଗେଳି ଘରେ ବୁଲୁଥାଏ, ଆଉ ଚିତ୍କାର କରୁଥାଏ, ହେ ମୋହନ! କୋଉଠି ମୋହନ? ମୁଁ ଏଇଠି ରାଧା, ମୁଁ ଏଇଠି। ଚାବୁଡେ ଧରି ଆଉ ମୁଁ କୁହେ, I love you ରାଧା, I love you।